ऑफिस रे की ड्यूटी करूछन के जाने मासे हिलाड़ी बाबूंकर देखा ना मैं चिड़िया खाना भीतर केमिति रहिबी से कथा तांकर टोटली चिंता नहीं ओ कुआडे गला की बो कोन तमे सब किछि कोन किछि हो आओ तो तम मोरे अमृतवाणी हो सागर तुम परिवार सहित समस्त बेसी होइला परे मु मो निजर भूल को बुझी सारिछि ए तमे माने मनीष नुह तमे हो तो बडे बडे देवता सତରେ हो तो तमे तो भूल बुझी पाछो आ तमर मन लागी जोरे आसी गले आउ एकर सुंदर हसी उठिबो ओ भाउजो कौन सागर राजा बला की तमर मन लागी साथी आसी गले खाली मोटा आउ तोटी रास्ते तमे काका को धीरे धीरे आउ काम करा आस्ते आस्ते पसे आउ काम करे ता करे गोटे बाल भारतर मानचित्र विश्वास करो भाउजो किसी कहनी भाई भाउज जहाँ सब कहते सब मिछ मिछ मु निज आखिरे देखि सारा परे तू मिछ बोली कहि पारि तो जेरा होई
ଆଉ ଥରେ ଇଜ୍ଜତ ନେବାକୁ ଚେଷ୍ଟା କଲା ପରେ ବି ମିଛ ବୋଲି କହିପାରୁଛ? ଭାଇ ମୁଁ ରାଜାକୁ ସ୍କୁଲରୁ ଆଣି ଆସିଲା ବେଳେ ବହୁମା ଛକ ଉପରେ ଏକୁଟିଆ ଛିଡ଼ା ହେଇଥିଲେ ଆଉ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି ସେ ସାଙ୍ଗେ ସାଙ୍ଗେ ଗୋଟେ କାରରେ ବସି ପଡ଼ିଲେ। କଣ ଏମିତି କହୁଛ? ଭାଇ ଭାଇ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। এই সামান্য জীবির বিনিময়ে মহাভারত যুদ্ধ আরম্ভ হেବାକୁ যাଉଛି। କିଛି ବୁଝିପାରିଲିନି ଭାଉଜ। କଣ ଆଉ ବୁଝିବ ବାବୁ? ସାଧାରଣ କଥାରେ ବଡ଼ ବାବୁ ଦିନେ ହେବାକୁ ଚାହୁଁଛନ୍ତି। ଆରେ ଧୀରେ ତୁ ଏ ଘରୁ ଭିନେବୁ କିନ୍ତୁ କାହିଁକି? କାହିଁକି ଅକଟ? ମୁଁ ବାରମ୍ବାର ଯାଇପାରିବିନି। ମୁଁ ବର୍ତ୍ତମାନ ଏଇ ଘରୁ ଭିନ୍ନ ହେବାକୁ ଚାହୁଁଛି। ଭାଇ ସବୁ ଭୁଲ ତ ମୋର। ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ ଭାଇ। ଏମିତିକା ଭୁଲ ଆଉ କେବେ ବି ହବନି। କିନ୍ତୁ ତମେ ଏ ଘରୁ ଅଲଗା ହବନି ଭାଇ। ନାଇଁ ଧର ନାଇଁ ଧୀରେ ନାଇଁ ତୁ ଏ ଘର ଯାଆନି। ତତେ ତ ବହୁର ନିୟମ ବାବୁ ଚାକର ହେଲେ ବି ମୁଁ ଜଣେ ମଣିଷ। ମୁଁ ତମକୁ ହାତ ଧରି ଅନୁରୋଧ କରୁଛି ଏ ଘରେ ଆପଣ ପାଚେରୀ ଉଠାନ୍ତୁନି। ଧୀର ଭାଇ ଶୀଘ୍ର ଲେଖିଦେଲି। ଲେଖିଲା ବେଳେ ତମରି କଥା ବହୁତ ମନେ ପଡୁଥିଲା। ଆଉ ଜାଣିଛ ତମରି କଲମରେ ଲେଖିବାରୁ ମୋର ଗୋଟେ ହେଲେ ବି ଶବ୍ଦ ଭୁଲ ରହିନି। ମୁଁ ତମକୁ ଏଇ କଥାଟା ଖୁସିରେ କହିବି ବୋଲି ଆସିଲା ବେଳକୁ ତମେ ସମସ୍ତଙ୍କ ମନରେ ଦୁଃଖ ଦେଇ ଆମ ମାନଙ୍କ ଠାରୁ ଅଲଗା ହେଇଯାଉଛ। କେମିତି ତୁମକୁ ମୋ ନାମ ଧୀର ଭାଇ ତମେ ଅଲଗା ହୁଅନି। ଏ ଛାତି କି ଦେଖୁଛୁ? ଏ ଛାତି ଭିତରେ ଥିବା କଲିଜାଟା ଯଦି ମଣିଷଠାରୁ ଅଲଗା ହୋଇଯାଏ ତାହେଲେ ଏ ମଣିଷଟା କଣ ବଞ୍ଚିପାରିବ? ଆରେ ତୁ ପରା ଗୋଟେ ଛାତିର କଲିଜା। ତୁ ଯଦି ମୋ ଠାରୁ ଅଲଗା ହେଇଯିବ ତାହେଲେ ତୋ ଦାଦାଟା କଣ ବଞ୍ଚିପାରିବ? ଆରେ ପଛ କଥା ସବୁ ପଛକୁ ପକେଇ ଘର ଭିତରକୁ ଚାଲ। ବୋହୁ ମାକୁ ବୁଝେଇ ସୁଝେଇ ଆଣିବା ଦାୟିତ୍ୱ ମୋର। ମୁଁ ବର୍ତ୍ତମାନ ଏଇ ଘରୁ ଅଲଗା ହେବାକୁ ଚାହୁଁଛି। ଆଉ ବର୍ତ୍ତମାନ ଏ ଘରର ମଝିରେ ପଡ଼ିଲା ଘର।
काम करवा सहज नुहे। अरे टाइगर नोट जो हाथ को आसी जाए अरे तुफ जगिले सिना पाद मिल तेणु सब लाइन खबर सागे खेलवाटा गोटे एक्स्ट्रा जाम थाए केवल तमरी मु गोटे कालो नागुड़ी पले तुमको कहवा मानी आनायक को बास राति तुमको कहवा मो स्वामी को अंध तुमको कहवा पाटराणी परिपथे मुझे एमती रूप धारण बुझल स्वप्न सापर चटरे ଔଷଧ ଥାଏ ହେଲେ କଣା ଉଠାଇ ଆସୁଥିଲା ସାପକୁ ଠେଙ୍ଗା ଉଠାଇବା କଣ ମନା? তুমি কোন কହୁଛ না ମୁଁ ତ କଥା ବୁଝିପାରିନି ଏଇଟା ଆମ ଓଡ଼ିଶାରେ अपेक्षा करिछि तमे सेति तमे व्यस्त केमते कोन हबो से दायित्व होछि मोर तमे अरे सुनो तमे एठी मु तो केवल एटारे तमको अपेक्षा करिछि ओते तेरा भाई लगी जाते स्वप्ना बाहर तले मो ड्राइवर अछि तमे चला मु पछरे जाउछि ठीक अछि तमे आसीबो तो चलो तमो सहित मोर गोटे जरूरी कथा अछि औ बोलदो तमे जदि मते के साहाय्य करंतो ताहाले भलो होंता असहाय मा भौणी व्यतीत ए सरा साथ केना काहू साहाय्य करेला और कहला सीधा साफ बोलदो माने कथा कोन के तमे मो पाखे
ଆସିଛି ମୋ ହୋଟେଲ ଭିତରୁ ଗୋଟେ ମହାବଳ ବାଘକୁ ଧରିବାକୁ ହବ। ଲକ୍ଷ ଟଙ୍କା ନେବେ, ତାକୁ ହାମରେ ପିଟି ପିଟି ନଷ୍ଟ କରିବାକୁ ପଡ଼ିବ। ଆଉ ତାକୁ ମର୍ଡର କରିବାକୁ ପଡ଼ିବ। ଏଇଟା କାଗଜ ଲକ୍ଷ ଟଙ୍କା। तू मते बहुत साहाय्य करते मन तो साहाय्य करले आज गोटे पुलिस ऑफिसर हे पारिछि तो साहाय्य को आज पर्यंत भूलिनु एला आज मु जा तते मागिबी तू त मते देई पारिबु तो कहो तोर कहो सेमिति कहि देला होबनी तते आज राणो पकई कहया पड़िबो शपथ करिबी अरे की शपथ करिबी तते तो प्रेमिका राणो पकई कहया पड़िबो I want to
ଏକା ପୁଣି ତ ବସାକୁ ଫେରି ଆସିବ। ମୋ ଭାଇ ତରଇଟା ପୁଣି ମୋ ବସାକୁ ମାରିବ, ପୁଣି ମୋ ବସାଟା ହସି ଉଠିବ। ଏ ବିନାୟକ, ତୁ ତ କାହିଁକି ସେ କଥା ଦିନ ମନେ ପକାଇ ମୁଁ ସବୁ ଜାଣିଛି ରେ ମନୋଜ, କେବଳ ସେଇଥିପାଇଁ ତୋରି ପାଖକୁ ଧାଇଁ ଆସିଛି। କାହିଁକି ଆସିଛୁ? ସବୁ ଜାଣି ଶୁଣି ମୋ ଜୀବନ ସହିତ ତୁ କାହିଁକି ଏମିତି ତୁ ଜାଣେ ନା, ତୁ ଆଗ ଜାଣେ ନା, ଯାହାକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ଯାହା ହସରେ ମୁଁ ହସୁଥିଲି, ଆଉ ଯାହା କାନ୍ଦରେ ମୁଁ କାନ୍ଦୁଥିଲି, ଯାହା ଯେତେବେଳେ ମୋର ରହିଲା, ତୁ ବା ଆଉ କିଏ? ମୁଁ ତତେ ଅନୁରୋଧ କରୁଛି ରେ, ତୁ ଆଗ ଚାଲି ଯା। ଠିକ ଅଛି ମନୋଜ, ମୁଁ ଆଜି ଚାଲି ଯାଉଛି, ହେଲେ ଗଲାବେଳେ ତୋତେ ଗୋଟାଏ କଥା କହିଦେଇ ଯାଉଛି, ତୋ ମନ ଗড়ା କଣ୍ଢେଇଟା କେବଳ ତୋତେ ହିଁ ଅପେକ୍ଷା କରିଛି।